ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କି ବିଶ୍ୱର ଫାଷ୍ଟ ଟାଇମ୍ ୱାର୍ଲଡରେ ଫାଷ୍ଟ କିଏ ଯେଉଁ କରୋନା ପେସେଣ୍ଟ ଥିଲେ, ଯାହାଫଳରେ ପୁରା ଦୁନିଆ ତାଙ୍କ ପାଇଁ ଆଜି ଚିନ୍ତାଗ୍ରସ୍ତ କିମ୍ବା ପୁରା ଦୁନିଆ ତାଙ୍କ ପାଇଁ ଆଜି ପ୍ରୋବ୍ଲେମ୍ରେ ରହିଛି। ଆମେ ତାଙ୍କ କଥା କହିପାରିବା କି ଚାଇନାରେ ୱୁହାନ୍ ସହର ଯେଉଁଠୁ ଇଏ କରୋନା ଭାଇରସ୍ ଷ୍ଟାର୍ଟ ହେଇଛି, ତାଙ୍କ ନାଁ ହେଉଛି ଓଇ ଗୋକ୍ସିକାନ। ଆକ୍ଚୁଆଲି ଚାଇନାର ବିଭିନ୍ନ ପ୍ରକାର ମାର୍କେଟ ଥାଏ, ଯେଉଁଟାକି ୱେଟ୍ ମାର୍କେଟ ଅଛି। ୱେଟ୍ ମାର୍କେଟ କାହିଁକି କହୁଛି ଉଦା ମାର୍କେଟ, କାହିଁକି ନା ସେଠି ଯେତେବେଳେ ରକ୍ତ ସବୁ ଜୋଡ଼ବୁଡ଼ ହେଇ କଟାଯାଏ ସବୁ ବିଭିନ୍ନ ପ୍ରକାର ପ୍ରାଣୀକୁ, ତ ସେମାନେ ସେଇଠି ଫ୍ରେଶ୍ ମାରନ୍ତି, ସେଇଠି ଫ୍ରେଶ୍ କାଟନ୍ତି, ତାପରେ ଲୋକ ଦେଖିଲା ପରେ ହିଁ ନେଇକି ଯାଆନ୍ତି। ତ ସେଥିପାଇଁ ସେଇଟାକୁ ୱେଟ୍ ମାର୍କେଟ କୁହାଯାଉଛି। ଏହି ପ୍ରକାର ଜୀବଜନ୍ତୁ ଆକ୍ଚୁଆଲି ଫାଷ୍ଟ ବାଦୁଲି ପାଖରୁ ଆସିଥିଲା, ତ ସେଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା କରୋନା ଭାଇରସ୍, ତାପରେ ପେଙ୍ଗୁଇନ୍ ପାଖରୁ ଆସିଥିଲା, ତାପରେ ଇନ୍ସାନ ମଣିଷ ପାଖକୁ ଆସିଥିଲା। କଥା ସବୁଠୁ ବଡ଼ ହେଉଛି ଏବେ ଚାଇନା ସବୁଠାରୁ ୟୁଏସ୍କୁ ଏବେ ଦୋଷ ଦେବା ପାଇଁ ଚେଷ୍ଟା କରୁଛି, ଇଏ ଯେଉଁ ଆକ୍ଚୁଆଲି କରୋନା ଭାଇରସ୍ ଷ୍ଟାର୍ଟ ହେଇଛି ଏଇଟା ଆମ ପାଖରୁ ନୁହଁ, ଏଇଟା ଆମେରିକାର ଆର୍ମି ଯେଉଁ ଆସିଥିଲେ ତ ସେଇମାନେ ଏଇ ଭାଇରସ୍କୁ ନେଇକି ଆସିଥିଲେ, ଆମ ପାଖରୁ ଏ ଜିନିଷ କ୍ରିଏଟ୍ ହେଇନାହିଁ। ବଟ୍ ଆମେରିକା ସେ ଜିନିଷ ପ୍ରୁଫ୍ କରିଦେବାକୁ ଚାହୁଁଛି। ଯେଉଁ ଫାଷ୍ଟ ବାହାରିଲା ଯେଉଁ ଲେଡ଼ି ଯେଉଁ ବାହାରିଲେ ଫାଷ୍ଟ ୱେଇ ଗୋକ୍ସିକାନ, ସିଏ ଆକ୍ଚୁଆଲି ଫ୍ରମ୍ ୱୁହାନ୍ ସିଟି ଅଫ୍ ଦ ଚାଇନା, ସେ ଚାଇନାରୁ ୱୁହାନ୍ ସିଟିରୁ ହିଁ ସେ ଲୋକ ବାସିନ୍ଦା, ତାଙ୍କ ପାଖରୁ ଷ୍ଟାର୍ଟିଂରୁ ବାହାରୁଛି। ଠିକ୍ ଅଛି, ତ ଏଇଟା ଆକ୍ଚୁଆଲି ୟୁଏସ୍ରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ୍ ଅଛି, ସେଇଥିରେ ପବ୍ଲିଶ ହେଇଛି କି ଚାଇନାରୁ ଏ ଜିନିଷ ଷ୍ଟାର୍ଟ ହେଇଛି। କଥା ହେଉଛି ଯଦି ଚାଇନାରୁ ସେଇ ଜାଗାରୁ ଷ୍ଟାର୍ଟ ହେଇଛି, ତେଣୁ ଆମେ କାହିଁକି ଆକ୍ଚୁଆଲି ସେ ଜିନିଷ ହେଲା, ଦେଖନ୍ତୁ ଚାଇନା ଯେତେବେଳେ 1960-70 କଥା କହୁଛି, ସେତେବେଳେ ବହୁତ ଭୋକ ମାରି ପଡ଼ିଥିଲା ସେଠି, କିମ୍ବା ଆମେ କହିପାରିବା କ'ଣ ଭୋକା, ତ ସେଇ ଟାଇମ୍ରେ ଚାଇନାରେ ଖାଦ୍ୟ ବହୁତ ସର୍ଟ ପଡ଼ିଯାଇଥିଲା। ଚାଇନା ଗୋଟେ ପ୍ରକାର ଚେଷ୍ଟା କଲା ବାହାର କରିବା ପାଇଁ କଥା କି ଯିଏ ବନ୍ୟ ପ୍ରାଣୀ ଜନ୍ତୁ ଯେଉଁ ଅଛନ୍ତି, ତ ତାକୁ ଯଦି ଆପଣ ଖାଇପାରିବେ ତାହେଲେ ସେଇଥିରୁ କିଛି ଭୋକ ମେଣ୍ଟିପାରିବ, ପ୍ଲସ୍ ଏଇଟା ଦେହ ପାଇଁ ବି ଭଲ, ତୁମକୁ ଏଥିରେ ଇମ୍ୟୁନିଟି ମିଳିବ। ତା ସହିତ ଏଇ ଯେଉଁ ବଡ଼ ବଡ଼ ସାପ ଖାଇଲେ, ବେଙ୍ଗ, ବିଭିନ୍ନ ପ୍ରକାର ବାଦୁଡ଼ି, ଏସବୁ ଜିନିଷ ଆକ୍ଚୁଆଲି ଚାଇନାରେ କେମିତି କ୍ରିଏଟ୍ ହେଲା ନା, ଏମାନେ ଲୋକଙ୍କ ମନରେ ଗୋଟେ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି କରିଦେଲେ, ଯିଏ ଆକ୍ଚୁଆଲି ଏଇସବୁ ଜିନିଷ ସାପ ବେଙ୍ଗ ଏଇସବୁ ଜିନିଷକୁ ଖାଇବ ତାର ଆକ୍ଚୁଆଲି ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହେଇଯିବ, ପ୍ଲସ୍ ଗୋଟେ ରୟାଲିଟି ଟାଇପ୍ର, ତାମାନେ ବଡ଼ ବଡ଼ିଆ ଲୋକଙ୍କୁ କୁହାହେଲା ଗୋଟେ ରୟାଲିଟି, ଗୋଟେ ସାପ ଖାଉଛି ମାନେ ଗୋଟେ ବଡ଼ ବଡ଼ିଆ ଲୋକ ଟାଇପ୍ର, ସାପ ଜୁସ୍ ପିଇବା କିମ୍ବା ଏଇସବୁ ଯେଉଁ ନକ୍ଚନାଲ ଏନିମାଲ ଯେଉଁଟାକି ରାତ୍ରିଚର ପ୍ରାଣୀ, ଆଙ୍କ ସବୁ ସୁପ୍ କରି ପିଇବା, ଆକ୍ଚୁଆଲି ଇଏ ଭଲର ଗୁଣରେ ଯିବ କିମ୍ବା ଆମ୍ବାସୀରେ ଯିବ। ତେଣୁ ସେଇଥିପାଇଁ ଆକ୍ଚୁଆଲି ଚାଇନା ଲୋକ ଅଭ୍ୟାସ ପଡ଼ିଲେ, ଯେଉଁଟା ଅଭ୍ୟାସ ପଡ଼ିଗଲେ ଚାଇନା ଆଉ ତାପରେ ତାକୁ ଚେଷ୍ଟା କଲାନି କି ସେଇ ଜିନିଷକୁ ମନା କରିବା ପାଇଁ କି ଏଇ ଜିନିଷ ଖାଇବାଟା ଠିକ୍ ନୁହଁ, ସେଇଟା ଗୋଟେ ଚାଲିଲା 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 ଯେ କଣ୍ଟିନ୍ୟୁ ଚାଲିଲା, ଯାହାଫଳରେ କି ପୂର୍ବରୁ ଭାଇରସ୍ କ୍ରିଏଟ୍ ହେଇଥିଲା, ଏବେ ବି ହେଇଛି, ଆଉ ପରେ ବି ହେବା ପାଇଁ ଚାନ୍ସେସ୍ ଅଛି। ବଟ୍ ବହୁତ ସମୟରେ ଦେଖାଯାଏ ଯଦି ଆମେ ଫାଷ୍ଟ ପର୍ସନ୍ ଗୋଟେ କାହାକୁ କହିଦେବୁ ତାହେଲେ ସେ ଷ୍ଟିଗ୍ମାଟାଇଜ୍ ହେଇଯିବ, ଷ୍ଟିଗ୍ମାଟାଇଜ୍ ଇନ୍ ଦ ସେନ୍ସ କ'ଣ, ତାକୁ ଲୋକ ଖରାପ ନଜରରେ ଦେଖିବେ। ଦେଖନ୍ତୁ ରୋଗୀ କେବେ ଖରାପ ନୁହଁ, ରୋଗକୁ ଆମେ ଖରାପ ନଜରରେ ଦେଖିପାରିବା, ତେଣୁ ଷ୍ଟିଗ୍ମାଟାଇଜ୍ କରିଦେଲେ ଏହା ହେବ ତା ଘର ଲୋକ ସେ ଲୋକ କେବେ ଜିନ୍ଦଗିରେ ବଞ୍ଚିପାରିବାଟା ଅସମ୍ଭବ ହେଇଯିବ, ତା ସହିତ ଲୋକ ମିଶିବେନି। ମନେକର ସେ ଚାଇନା କଥା କହୁଛି, ସେ ଯେଉଁ ଲେଡ଼ିକି ହେଇଥିଲା ୱେଟ୍ ମାର୍କେଟ୍ରେ ସେ ମାଛ ବିକେ, ସିଏ ଏବେ ଠିକ୍ ହେଇଗଲାଣି ଅଲରେଡ଼ି, ବଟ୍ ତା ନାଁ ଯେହେତୁ ପବ୍ଲିଶ ହେଇଯାଇଛି, ତାପରେ ତାକୁ ବଞ୍ଚିବା କିମ୍ବା ସମାଜରେ ରହିବା ଟିକେ ଡିଫିକଲ୍ଟ ହେଇଯିବ। ବଟ୍ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଆମେରିକା ଯେଉଁ ପ୍ରକାର ଏବେ ରାଗିକି ଅଛି ଚାଇନା ପରେ, କିମ୍ବା ପୁରା ବିଶ୍ୱ ଯେଉଁ ଚାଇନା ପରେ ରାଗିକି ଅଛନ୍ତି, କ'ଣ ଆକ୍ସନ୍ ନେବେ ଚାଇନା ପରେ, ଟିଟ୍ ଫର୍ ଟାଟ୍ ଇନ୍ ଦ ସେନ୍ସ କହିବା ପାଇଁ ଚାହୁଁଛି। କ'ଣ ନା ଯେଉଁଥି ଭଳିଆ ଚାଇନା ଅଲଗା ଦେଶକୁ ଖରାପ ଶବ୍ଦ ଶିଖେଇଛି, ବହୁତ ଦିନ ଲୁଚେଇକି ରଖିଛି, ଏ କଥାଟାକୁ ବାହାରକୁ ଆସିଲାନି, ତା ପାଇଁ ଚାଇନାକୁ କେଉଁ ଦଣ୍ଡ ବାକି ସବୁ ଦେଶ ମିଶିକି ଦେବେ, ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି। ଏବେ ରିସର୍ଚ୍ଚ ଆନାଲିସିସ୍ ପେପର୍ ଆସିଛି, ଯଦି ଚାଇନା ଷ୍ଟାର୍ଟିଂରୁ କହିଦେଇଥାନ୍ତା ଏଇ ଜିନିଷଟା, 60%ରୁ କମ୍ ଲୋକ ମରିଥାନ୍ତି, ଯାହା ବି ଲୋକ ମରୁଛନ୍ତି କିମ୍ବା ମରିବାର ଚାନ୍ସେସ୍ ଅଛି ତାର 60% କମ୍, ଓନ୍ଲି 40% ମରିଥାନ୍ତି। ତେଣୁ ଚାଇନା କେତେ ବଡ଼ ଭୁଲ କରିଛି ଏଇ ଜିନିଷକୁ ଲୁଚେଇକି, ତେଣୁ ଆମେ ଚେଷ୍ଟା କରିବା ଆ ପରେ କେବେ ବି କ'ଣ ଜିନିଷ ପ୍ରୋବ୍ଲେମ୍ ହେବ ଚାଇନା ନ ନୁଚଉ। ତେଣୁ ଗୋଟେ ବିଶ୍ୱ ଭରରେ କିମ୍ବା ୟୁନାଇଟେଡ୍ ନେସନ୍ ଏମିତି ଗୋଟେ ଏଗ୍ରିମେଣ୍ଟ କରୁ ଚାଇନା ସହିତ କି ଏଇସବୁ ଆ ପରେ ଚାଇନା କେବେ ବି ଜିନିଷ ପ୍ରୋବ୍ଲେମଟି କ୍ରିଏଟ୍ ନ କରୁ, ଏଇଟା ଆମ ପର୍ସନାଲ୍ ମତ ଥିଲା। ବଟ୍ ଏଇଟା ଯେଉଁ ଚାଇନା ଆଉ ଅଲଗା କ'ଣ କରିପାରେ, ଡେଫିନେଟ୍ଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ପ୍ଲସ୍ ଯଦି ଭିଡ଼ିଓ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।